ମସୁର ଡାଲି ଖାଇବା ପାଇଁ ପ୍ରାୟତଃ କେହି ଭଲ ପାଆନ୍ତିନି ଆଉ ତାକୁ ପ୍ଲେନ୍ ଡାଲି ବନେଇଲେ ମଧ୍ୟ ସେଟା ଏତେ ଟେଷ୍ଟ ଲାଗେ ନାହିଁ। ତ ଚାଲନ୍ତୁ ଆଜି ଗୋଟେ ଟେଷ୍ଟି ମସୁର ଡାଲିର ରେସିପି ବନେଇ ନେବା। ସେଥିପାଇଁ ମୁଁ ଏଠି କିଛି ମସୁର ଡାଲିକୁ 4ରୁ 5 ଥର ଭଲ ଭାବରେ ଧୋଇ ନେଲା ପରେ ପ୍ରେସରରେ ପାଣି ଲୁଣ ହଳଦୀ ଦେଇ ତାକୁ 2ଟା ସିଟି ମାରିଲା ପର୍ଯ୍ୟନ୍ତ ସିଝେଇ ନେବା। ବର୍ତ୍ତମାନ ଖଣ୍ଡିଏ ଆମ୍ବୁଲକୁ ଆମେ କିଛି ସମୟ ପାଇଁ ପାଣିରେ ବତୁରି ନେବା। କରେଇରେ ଅଳ୍ପ ତେଲ ସହିତ ଜିରା ଓ ଶୁଖିଲା ଲଙ୍କାକୁ ଟିକିଏ ଭାଜିଲା ପରେ ଗୋଟିଏ ବଡ଼ କଟା ପିଆଜକୁ ଦେଇଦେବା ଆଉ ତାକୁ ଟିକିଏ ସମୟ ଭାଜିଲା ପରେ ଛେଚା ଯାଇଥିବା ରସୁଣକୁ ମଧ୍ୟ ପକାଇଦେବା। ତାକୁ ଟିକିଏ ଭାଜିଲା ପରେ କିଛି ଭୃସଙ୍ଗା ପତ୍ରକୁ ପକାଇ ନେବା। ବର୍ତ୍ତମାନ ଆମର ସିଝା ଯାଇଥିବା ମସୁର ଡାଲିକୁ ପକାଇ ଛୁଙ୍କି ନେବା। ଛୁଙ୍କ ତ ଆମର ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ବତୁରି ରଖିଥିବା ଆମ୍ବୁଲକୁ ଭଲ ଭାବରେ ଚକଟି ନେଇ ଡାଲିରେ ପକାଇଦେବା ଓ ଟିକିଏ ସମୟ ପାଇଁ ଫୁଟାଇ ନେବା। ପ୍ରସ୍ତୁତ ହେଇଗଲା ଆମର ମସୁର ଡାଲି ଟେଷ୍ଟି ଟେଷ୍ଟି। ଆପଣଙ୍କୁ ଯଦି ଭଲ ଲାଗିଥାଏ ନା ଆପଣ ନିହାତି ଏହି ରେସିପିଟିକୁ ଥରେ ଟ୍ରାଏ କରନ୍ତୁ ଓ ଯିବା ପୂର୍ବରୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।